ନବୀନ ଚନ୍ଦ୍ର ପ୍ରଧାନ, ଆମର ଗାଁ ହେଉଛି ପ୍ରୀତମା, ଆମ ଗାଁକୁ ଆତି ସବୁ ଖସିକିରି ଜିନିଷ ପତ୍ର ସବୁ ନଷ୍ଟ କରିଦେଇଛି, ପ୍ରାୟ 25 ଖଣ୍ଡ ହବ ଆତି, ଆଉ ରାତିରେ ଆମେ ଶୋଇନୁ, ଜଗି ଜଗି ସବୁ ରାତି ପାଇଗଲାଣି, ଏବେ ସକାଳେ ପର୍ଯ୍ୟନ୍ତ ଆତି ଆମ ପାଖରେ ଅଛି। ବନ ବିଭାଗ ଫରେଷ୍ଟର ମାନେ ମଧ୍ୟ ଆସିଲେ, ସେମାନେ ଆସିକିରି ଗଲେ, ସେମାନେ ଆଉ କ'ଣ କରିବେ, ସବୁ ଆମେ ମିଶାମିଶି ହେଇକିରି ତାଙ୍କୁ ତଡ଼ାତଡ଼ି କଲେ, ଆଉ ସେମାନେ କେମିତି ଆଉ 11-12 ହେଇଗଲେ, ଗଲେ ଘରକୁ ଅଛନ୍ତି, ଆଉ ରାତି ସାରା ଆମେ ଜଗିଲୁ। ନା ଶଶିକାନ୍ତ ପ୍ରଧାନ, ଆମର ଗାଁ ଉଦୟଗିରି ଇଣ୍ଟେରିଅର ପିଡ଼ିକା ମାହାରେ ଆମର ବହୁତ ପ୍ରବଳ ହାତୀ ଆସିଛନ୍ତି, ପ୍ରାୟ 25-30 ଖଣ୍ଡ ହାତୀ ଦେଖିସାରିଲୁଣି ଆମେ, ବହୁତ ଭୟଭୀତ ହେଇକି ରହିଛୁ, ଆଉ ଜଙ୍ଗଲ ପାଖରେ ଘର, ଆମର ଗଛପତ୍ର ସବୁ ନଷ୍ଟ କରିଦେଉଛନ୍ତି, ଆମକୁ ମଧ୍ୟ ଡରଉଛନ୍ତି, ଆଉ ଏରିଆ ଛାଡ଼ିକିରି ଯାଉନାହାନ୍ତି, ଆଜି ପର୍ଯ୍ୟନ୍ତ ସେଇଠି ଅଛନ୍ତି, ବନ ବିଭାଗ ବି ମଧ୍ୟ ଆସିକି ଆମକୁ ସହଯୋଗ କରୁଛନ୍ତି, ଆସିକି ରାତିରେ ରହିଲେ, 3-4 ରାତିରେ ପଳେଇଲେ ତାଙ୍କେ ବି, ତ ହାତୀ ଆମର ଏଇଠି ଅଛନ୍ତି, ଆମ୍ବ ବଗିଚା ସବୁ ନଷ୍ଟ କରିଦେଲେ, ଆମର କଦଳୀ ଗଛ ହଳଦୀ ଫଳଦୀ ସବୁ କୋଦିକି ନଷ୍ଟ କରିଦେଉଛନ୍ତି, ତାର ବାଡ଼ ସବୁ ଭାଙ୍ଗିଦେଲେ, ଆମର ତ ଆମ୍ବ ବଗିଚାର ପ୍ରାୟ 100,000 ନଷ୍ଟ ହେଇଗଲାଣି, ବର୍ଷ ଯାକର ଭରଣ ପୋଷଣ ପାଇଁ ଆମେ ଆମ୍ବ ବଗିଚା କରିଥିଲୁ, ସେ ଆମ୍ବ ବଗିଚାର ପ୍ରାୟ 100,000 ଉର୍ଦ୍ଧ୍ୱ ହେଇଯିବ, ସେଇଟା ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଆମେ କିଛି ଉପକୃତ ହେଇଥାନ୍ତୁ। ଏ ହାତୀ ଗୁଡ଼ାକ ତଡ଼ିବା ପାଇଁ ଯଥାଶୀଘ୍ର ଟିକେ ବ୍ୟବସ୍ଥା କରିଦିଅନ୍ତୁ, ବନ ବିଭାଗ ପକ୍ଷରୁ ଟିକେ ସାହାଯ୍ୟ କରନ୍ତୁ। କାଜଲ ପ୍ରଧାନ ଆଜ୍ଞା, ଆଉ 5ଟାରେ ଆସିଲେ ହାତୀ ଯାକ, ଆମର ଗାଁ ଗୁଲୁ ସବୁ ଭାଙ୍ଗାଭଙ୍ଗି କରିକି ଆମ ଆମ୍ବ ଗଛ ସବୁ କାଢ଼ି ଦେଇଛନ୍ତି, କଦଳୀ ଗଛ ସବୁ କାଢ଼ି ଦେଇଛନ୍ତି, ଏଇ କାମ ଆମର ଗାଁ, ରାତି ଯାକ ଏଠି ରହିଲେ ଶୋଇଲେ, ରାତି ଯାକ ଆମେ ହେଲେ ବୁଲିକି ଡରିକି ଶୋଇଲୁ ନାହିଁ, କିଛି ନାହିଁ, ଆଉ ଆପଣ ସେଇଟା ଜାଣିବୁ ଆଜ୍ଞା, ଆମେ ଆଉ କେମିତି ଡରିବୁ, କେମିତି ନାହିଁ ସେଇଟା ଆଉ କେମିତି ଜାଣିବୁ, କେମିତି କହିବୁ, ହଁ ତମେ ଆକା ସେଇଟା ବୁଝିବ, ଆମର ଦାୟିତ୍ୱ ତମେ ଆକା ନେବ। ତରଣୀ ସାହୁ, ଆଉ ଆମର ଚିଣ ଭାଙ୍ଗି ଯାଇଛି, ସବୁ ଜିନିଷ ଯାକ ଭାଙ୍ଗି ଯାଇଛି, ଗଛପତ୍ର ଯାକ କବାଟ ଠେଲିକି ଦେଇଛି, ମୁଁ ବୁଢ଼ୀ ଲୋକ ଜଣେ ଅଚୁଇଟେ ବଣରେ, ମୋତେ ସାହାଯ୍ୟ ମିଳୁ, ମହାପୁରୁମାନେ ଆତି ମହାପୁରୁମାନେ 8ଟାରେ ଆଜି, ଆଉ ଆମ୍ବ ଆଉ ପଣସ ସବୁ ଡାଲ ମାଲ ଯାକ ସବୁ ବାଉଁଶ ସେଇଟା ସବୁ ଭାଙ୍ଗି ଦେଇଛି, ଆଉ ସରକାରକୁ ମୋର ଆଉ ସାହାଯ୍ୟ ଟିକେ ମୋତେ ମିଳୁ, ବୁଢ଼ୀ ଲୋକ କିଏ ନାହିଁ ମୋ ପାଇଁ, ଆଉ ମୋତେ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା, ଆଉ ଏକୁଟିଆ ରହୁଛି ବଣ ଭିତରେ, ଆଉ ଇଟା ମୁଁ ପୂର୍ବ କାଳରେ ଅଛି, ଆମେ ହେଉଛି 80 ହେବ, ଆଉ 70 ପୁରାପୁରି ହେଉଛି, ଆଉ ମୋତେ ସାହାଯ୍ୟ ମିଳିବ, ଚାଉଳ 5 କିଲୋର ଲାଇନ ନାହିଁ, ପାଇନ ନାହିଁ ଆମର, ଆଉ କିଏ ବି ମାଇ ମୋ ପାଇଁ କିଏ ବି ନାହିଁ, ଆଉ ପାଣି ବି ମୋତେ ମିଳୁନଥିଲା, ନଳକୂଆ ଗୋଟେ ମୋତେ କେତେ କଷ୍ଟରେ ଆସିଛି, ଗାଁର ଜଣେ ସାଧାରଣ ବାସିନ୍ଦା, ଏ ଗାଁରେ ବହୁତ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି, ଯେକୌଣସି ମୁହୂର୍ତ୍ତରେ କୌଣସି ବିପଦ ଘଟିପାରେ ମଧ୍ୟ, ସେଥିପାଇଁ ସରକାରଙ୍କୁ ଆମର ଏତିକି ଅନୁରୋଧ ଯେକୌଣସି ସମୟରେ ଆସିକି ଏହାର ପଦକ୍ଷେପ ନେବେ, ପଦକ୍ଷେପଟା ନେଲେ ଆମେ ଥରେ ଦୂରେ ରହିବୁ। ଏହି ଗ୍ରାମରେ ବହୁତ ସମ୍ପତ୍ତି ସବୁ ନଷ୍ଟ କଲାଣି, ହାତୀ ଉପଦ୍ରବ ବହୁତ ବଢ଼ି ଚାଲିଲାଣି, ଆଉ ଫସଲ ବି ନଷ୍ଟ କରିସାରିଲେଣି, ଯେତେଦ୍ୱାରା କି ମଣିଷମାନେ ଭୟଭୀତରେ ଅଛନ୍ତି, ଯେକୌଣସି ପଦକ୍ଷେପ ନେଲେ ସରକାର ଟିକେ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।